କଟକରେ ଆରମ୍ଭ ହେଲା ସିଲଭର ସିଟି ବୋଟ୍ କ୍ଲବ। ଜଳ କ୍ରୀଡ଼ାକୁ ପ୍ରାଧାନ୍ୟ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ। 200ରୁ ଆରମ୍ଭ କରି 2000 ଟଙ୍କା ରହିଛି ବୋଟିଂ କରିବାର ଦର। ଭାଇଚାରାର ସହର କଟକରେ ଆରମ୍ଭ ହେଲା ସିଲଭର ସିଟି ବୋଟ୍ କ୍ଲବ। କଟକ ମହାନଦୀ ହାଡ଼ିଆପଠାରେ 2 କୋଟି ଟଙ୍କାରେ ନିର୍ମିତ ଏହି ବୋଟିଂ କ୍ଲବର ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସର୍ବବୃହତ ଏହି ବୋଟିଂ କ୍ଲବରେ ପର୍ଯ୍ୟଟକମାନେ କାୟାକିଙ୍ଗ, ଜେଟ୍ ସ୍କି, ସ୍ପିଡ୍ ବୋଟ୍, ବମ୍ଫର ରାଇଡ୍, ବନାନା ରାଇଡ୍, ସ୍କୁବା ଡ୍ରାଇଭିଂ ଭଳି ଜଳକ୍ରୀଡ଼ାର ମଜା ଉଠାଇପାରିବେ। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରହିଛି ବୋଟିଂ କରିବାର ଦର। ତେବେ ଏହି ବୋଟିଂ ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ସହିତ ପୂର୍ବ ଓଡ଼ିଶାର ଜଳକ୍ରୀଡ଼ା ହବ୍ ପାଲଟିବ ବୋଲି କହିଛନ୍ତି ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟ ମିଶ୍ର। ଏହା ସଂସ୍କୃତି ଐତିହ୍ୟ ପରମ୍ପରାର ସହର। ଲୋକମାନେ ଭାଇଚାରା ଉପରେ ଏଠାରେ ନିର୍ଭର କରନ୍ତି। ସମସ୍ତଙ୍କ ଭିତରେ ଭାଇଚାରା ଥାଏ ଏବଂ ମନୋରଞ୍ଜନକୁ ଖାଇବାକୁ ପସନ୍ଦ କରନ୍ତି କଟକବାସୀମାନେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଜି କଟକ ସିଲଭର ସିଟି ବୋଟ୍ କ୍ଲବ ଇନାଗୁରେସନ୍ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭର୍ଚୁଆଲ୍ ମୋଡ଼୍ରେ ଏହାକୁ ଇନାଗୁରେଟ୍ କରିଛନ୍ତି ଏବଂ ମୁଁ ଭାବୁଛି କେବଳ କଟକ ବାସିନ୍ଦା ନୁହନ୍ତି, ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ପୂର୍ବ ଓଡ଼ିଶାରେ ଏଭଳି ଆକ୍ଟିଭିଟିସ୍ ପ୍ରାୟତଃ ହେଉନଥିଲା। ତେଣୁ ପୂର୍ବ ଓଡ଼ିଶା ପାଇଁକି ନିଶ୍ଚିତ ଭାବରେ ଏହା ଗୋଟେ ୱାଟର୍ ସ୍ପୋର୍ଟସ୍ର ହବ୍ରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ବରୁ ଟିଭି ଓ ମୋବାଇଲ୍ରେ ଦେଖୁଥିବା ଅତ୍ୟାଧୁନିକ ଜଳଯାନଗୁଡ଼ିକୁ ବର୍ତ୍ତମାନ ନିଜ ଆଖି ସମ୍ମୁଖରେ ଦେଖିବା ସହ ଜଳ କ୍ରୀଡ଼ାର ମଜା ଉଠାଇବେ କଟକବାସୀ। ଏହାସହ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏଠି ତିଆରି କରାଯାଇଥିବା ଗେଷ୍ଟ ହାଉସ୍ ଓ କ୍ୟାଫେଟେରିଆ ବେଶ୍ ଆକୃଷ୍ଟ କରିପାରିବ। ସେହିପରି ପର୍ଯ୍ୟଟକମାନଙ୍କ ନିରାପଦ ବୋଟିଂ ପାଇଁ ଏଠାରେ ତାଲିମପ୍ରାପ୍ତ କର୍ମଚାରୀ ନିଯୁକ୍ତ ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ କଟକକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ିବା ପାଇଁ ଯାହା ଦରକାର ତାହା ପୂରଣ ହେବା ଆବଶ୍ୟକ ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଅନେକ ବର୍ଷ ଧରିକି ଗୋଟିଏ ଉଦ୍ୟମ ହୋଇ ଆସୁଛି ନବୀନଙ୍କ ନେତୃତ୍ୱରେ ତାଙ୍କ ସରକାର ସମୟରେ, ଯେ ଆମେ କଟକକୁ ଏକ ଟୁରିଷ୍ଟ ଡେଷ୍ଟିନେସନ୍ କରିବା। ବିଗତ ବର୍ଷମାନଙ୍କରେ କେବଳ ଭୁବନେଶ୍ୱର, କୋଣାର୍କ ଆଉ ପୁରୀ ଏଇ 3ଟି ହେଇଥିଲା ଟୁରିଷ୍ଟ ଡେଷ୍ଟିନେସନ୍ ପଏଣ୍ଟ। ତାକୁ ଏକ୍ସଟେଣ୍ଡ କରିଥିଲେ ଚିଲିକାକୁ, କିନ୍ତୁ କଟକକୁ ଟୁରିଷ୍ଟ ଡେଷ୍ଟିନେସନ୍ ପଏଣ୍ଟ କରିବା କ୍ଷେତ୍ରରେ ପ୍ରଥମ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଥିଲେ କଟକରେ ମେରିଟାଇମ୍ ମ୍ୟୁଜିୟମ୍ ପ୍ରତିଷ୍ଠା କରିବା ପରେ, ଏବଂ ତା'ର ପରବର୍ତ୍ତୀ ପଦକ୍ଷେପ ହେଉଛି ଏ ବୋଟିଂ କ୍ଲବ, ଯେଉଁଠି ବିଭିନ୍ନ ପ୍ରକାରର ଖାଲି ରୋଇଂ ନୁହେଁ, ବୋଟିଂ ନୁହେଁ, ଅନ୍ୟ ପ୍ରକାରର ୱାଟର ସ୍ପୋର୍ଟସ୍ ମଧ୍ୟ କରାଯାଇଛି। ଆମର କଟକ ହେଉଛି ସିଲଭର ସିଟି ଆଣ୍ଡ ମିଲେନିୟମ୍ ସିଟି, ହଜାର ବର୍ଷର ସହର। ନିଶ୍ଚିନ୍ତ ଭାବରେ ଏହି ପୁରୁଣା ସହରକୁ ଲୋକମାନେ ନିଶ୍ଚିନ୍ତ ଭାବରେ ଖୁସି ହୋଇକି ଆସିବେ, କାରଣ ଯେହେତୁ ମହାନଦୀ ରହୁଛି ଏଠି, ମହାନଦୀରେ ଗୋଟେ ସୁନ୍ଦର ବୋଟିଂ କ୍ଲବ ଯେତେବେଳେ ହେଉଛି ଲୋକମାନଙ୍କର ଆମ୍ୟୁଜମେଣ୍ଟ ପାଇଁ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ହିସାବରେ ତିଆରି କରାଯାଇଛି। ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ବୋଟିଂ କ୍ଲବ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ରଖିଛନ୍ତି, ନିଶ୍ଚିନ୍ତ ଭାବରେ ତାହା ସଫଳ ହେବ ବୋଲି ଆମେ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ନୂତନ କରି ଆରମ୍ଭ ହୋଇଥିବା ଏହି ବୋଟିଂ କ୍ଲବରେ ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରର ହାଉସ୍ ବୋଟ୍, 50 ସିଟ୍ର କାଟିଆ ମେରାନ୍ ପରି ଅନେକ ଯୋଜନା ସାମିଲ ହେବାର ଲକ୍ଷ୍ୟ ରହିଥିବା ଓଟିଡିସି ପକ୍ଷରୁ ସୂଚନା ରହିଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।